ହେଉଛି ଦିବ୍ୟାଶ୍ରୀ ପ୍ରିୟଦର୍ଶିନୀ ପରିଡ଼ା। ମୋ ମାତାଙ୍କ ନାମ ହେଉଛି ସସ୍ମିତା ପରିଡ଼ା। ମୋ ପିତାଙ୍କ ନାମ ହେଉଛି ରାମାକାନ୍ତ ପରିଡ଼ା। ମୋ ଗ୍ରାମ ନାମ ହେଉଛି ବାଟିପଡ଼ା। ମୁଁ ମହିମା ଶିକ୍ଷା କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲାର ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ। ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ମୋର ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶୀର ଏକ ଅଭିନୟ ଦେଖାଇବାକୁ ପ୍ରଦର୍ଶନ କରିବାକୁ ଚାହୁଁଛି। ଏହା ଦେଖି ଆପଣ ମୋତେ ଅନେକ ଅନେକ ଲାଇକ୍ ଦେବା ପାଇଁ ନମସ୍କାର। Oh,
Thank you.